अब हमारे महिलाओं के सपनों को, आकांक्षाओं को उड़ान भरता हुआ देखेंगे एक विशेष ऑडियो विजुअल के जरिए। कैन वी हैव द एवी प्लीज। କୁନ୍ତଳା ବିନା ସନ୍ଧ୍ୟା ବାସନ୍ତୀ ମଞ୍ଜୁ ରଶ୍ମି ଏ ସମସ୍ତଙ୍କ ଭିତରେ ଦୌଡ଼ୁଛି କିଛି ସ୍ୱପ୍ନ। କିଏ ଚାହୁଁଛି ମାଛ ଚାଷ କରିବାକୁ ତ କିଏ ଚାହେଁ ଟେଲରିଂ ବା ଅନ୍ୟ କିଛି ଭଲ ବ୍ୟବସାୟ କରିବାକୁ, କାହାର ପୁଣି ସ୍ୱପ୍ନ ଉଚ୍ଚଶିକ୍ଷା ପାଇ କିଛି କରି ଦେଖେଇବାକୁ। କିନ୍ତୁ ସଭିଙ୍କର ସମସ୍ୟା ଗୋଟିଏ, ଏତେ ସ୍ୱପ୍ନକୁ ଧନ କାହିଁ। ଅନ୍ଧାରକୁ ହଟାଇ ଏବେ କିନ୍ତୁ ଉଇଁସାରିଛି ନୂଆ ସୂର୍ଯ୍ୟ, ଆସିଛି ଶୁଭ ବେଳା। ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ମୋହନ ସରକାର, ତାହା ବି ମାତ୍ର 100 ଦିନ ଭିତରେ। ଆନେ ୱାଲେ 25 ସାଲ ମହାପ୍ରଭୁ ଜଗନ୍ନାଥ ଜୀ କି କୃପା ସେ ଓଡ଼ିଶା ଦେଶ କି ବିକାଶ ଯାତ୍ରା କେ ଗ୍ରୋଥ ଇଞ୍ଜିନ ପାଇଁ ଏକ ହୋଗା। ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା, ଏଥିରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା। ଆମ ପାଇଁ ସୁଭଦ୍ରା ଯୋଜନା ଆସିଛି, ଏବେ ଆମେ ମହିଳାମାନେ ପରିବାର ଚଳେଇବୁ। ମୁଁ ସୁଭଦ୍ରା ଯୋଜନା ଟଙ୍କାରୁ ଗୋଟେ ବିୟୁଟି ପାର୍ଲର କରିବାକୁ ଚାହୁଁଛି। ସୁଭଦ୍ରା ଟଙ୍କା ପାଇଲେ ମୁଁ ଆଚାର ବ୍ୟବସାୟ କରିବି। ଆମେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବ। ଆତ୍ମନିର୍ଭର ହେବା ପାଇଁ ମା ମାନଙ୍କର ଏହି ସ୍ୱପ୍ନ ସବୁ ଏବେ ନେବାକୁ ଯାଉଛି ବାସ୍ତବତାର ରୂପ, ମାଧ୍ୟମ ହେବ ସୁଭଦ୍ରା। ଏବେ ମହିଳାମାନେ ବି ଯୋଡ଼ି ହେବେ ଡିଜିଟାଲ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ସହ, ହୋଇଲେ ନାରୀର ଆର୍ଥିକ ପ୍ରଗତି, ପରିବାରର ହେବ ଉନ୍ନତି, ସମାଜର ହେବ ବିକାଶ, ଉନ୍ନତି ପଥରେ ଧାଇଁବ ଗାଁଠୁ ସହର, ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା। ସଶକ୍ତ ସୁଭଦ୍ରା, ସଶକ୍ତ ଓଡ଼ିଶା। ସୁଭଦ୍ରାର ଶୁଭାରମ୍ଭ ପାଇଁ ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜ କି ଶୁଭ ଅବସର ପର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କେ ଅନ୍ତର୍ଗତ 15 ଲକ୍ଷ ହିତାଧିକାରୀଙ୍କୁ ସାଂକ୍ସନ ଲେଟର୍ସ ପ୍ରଦାନ କିଏ ଯା ରହେ ହେଁ और 10 लाख हिताधिकारियों को पहली किश्त भी दी जा रही है। इसी के साथ आवास प्लस ऐप का भी शुभारंभ होने जा रहा है, जिससे नए परिवारों को जोड़ने का अवसर खुलेगा। अत्यंत प्रसन्नता के साथ आपको बताना चाहूंगी कि आज प्रधानमंत्री आवास योजना शहरी 2.0 कार्यक्रम का भी शुभारंभ होने जा रहा है। नेशनल हाईवे की तरफ से 1000 करोड़ के प्रकल्पों का शिलान्यास किया जाएगा एवं रेलवे की 4 परियोजनाओं का शिलान्यास तथा 4 प्रकल्पों का राष्ट्र को समर्पण किया जाएगा, जिसकी कुल लागत लगभग 2900 करोड़ है। मैं माननीय प्रधानमंत्री जी से अनुरोध करूंगी वह रिमोट का बटन दबाकर सभी परियोजनाओं का शुभारंभ, शिलान्यास तथा राष्ट्र को समर्पण करें। श्री नरेंद्र मोदी जी।
किस तरह से।